ଆଜି ଗୋଟେ ବହୁତ ବଢ଼ିଆ ଜିନିଷଟେ ଆସିଛି। ଚାଲନ୍ତୁ ଆପଣଙ୍କୁ ଖୋଲିକି ଦେଖାଇ ଦେଉଛି କ'ଣ ଅଛି ୟା ଭିତରେ। ଗେସ୍ କରନ୍ତୁ କ'ଣ ହେଇଥିବ। ଠିକ୍ ଅଛି ଆପଣଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ। ଦେଖନ୍ତୁ ରିଷିର ବାର୍ଥଡ଼େର ଆଲବମ୍ଟା ପଳାଇ ଆସିଛି, କେତେ ସୁନ୍ଦର ହେଇଛି ତାର ଉପରଟା। ୱାଓ, କେତେ ସୁନ୍ଦର ହେଇଛି। ତା ପଛ ପଟ ଦେଖନ୍ତୁ, ୱାଓ, ଇଟ୍ସ ମାଇ ସନ୍। ଦେଖନ୍ତୁ ତା ଭିତରେ କେମିତି ସବୁ ହେଇଛି। ଆଲବମ୍ଟା କେମିତି ଲାଗୁଛି ନିଶ୍ଚିନ୍ତ ଆପଣମାନେ କମେଣ୍ଟ କରି ଜଣାଇବେ। ଏ ପୁରା ଅଏଲ୍ ପେପର୍ ହେଇଛି, ମସ୍ତ ହେଇଛି। ତାର ପୂଜାର ଯେଉଁ ଫଟୋଟା ହେଇଥିଲା ସେଠି ବି ଲଗେଇ ଦେଇଛନ୍ତି। ୱାଓ, ଖାଇବା ଫଟୋ ବି ଲଗେଇ ଦେଇଛନ୍ତି, କ୍ୟାମେରା ବାଲାକୁ ମାନିବାକୁ ପଡ଼ିବ। ବହୁତ ବଢ଼ିଆ କରିଛି। ଏଠି କ'ଣ ଲେଖା ହେଇଛି, ବର୍ଥଡ଼େ ପାର୍ଟି ମେ ୟୁ କଣ୍ଟିନ୍ୟୁ ଟୁ ଇମ୍ପ୍ରୁଭ୍ ଆଜ୍ ଏ ପର୍ସନ୍ ୱିଥ୍ ଇଚ୍ ପେସିଂ ଇୟର୍ ୱିସ୍ ଭେରି। ୱାଃ, ୱାଟ୍ ଏ ଲାଇନ୍। ଇଏ କହନ୍ତି, ଇଏ ହେଉଛନ୍ତି ରାଜାର ସାଙ୍ଗମାନେ। ଏଠି ଦିଦି, ଭାଇ, ଦାଦା ସବୁ ଅଛନ୍ତି। ଏଠି ଟୋଟାଲ ଫ୍ୟାମିଲି ଫଟୋଟା। ବହୁତ ବଡ଼ ହେଇଛି, ବଢ଼ିଆ ହେଇଛି ଆଲବମ୍ଟା। ବାପା, ମୋ ଦାଦା, ଏଠି ଯୋଉ ପାଲା ହଉଥିଲା ପାଲାରୁ ବି ଫଟୋ ଲଗେଇଛନ୍ତି। ଏ ମୋ ଭଣଜା କ୍ରିସ୍। ଏଠି ଦାଦା ଅଛନ୍ତି, ଇଏ ରାଜା ତାର ସାଙ୍ଗମାନେ। ଏଇଟା ଆମେ ତା ପର ବାର୍ଥଡ଼େ ପରେ ଯାଇଥିଲୁ ଆମେ ଏଠିକି ସାରାମ ପାଖକୁ, ଆଉ ଇଏ ପାଖକୁ ଗୋରେଖନାଥଙ୍କ ପାଖକୁ। ଇଏ ଗୋରେଖନାଥ ପାଖରେ ଫଟୋ, ଏ ଫଟୋଟା ଦେଖନ୍ତୁ ମସ୍ତ ହେଇଛି, ଫୋନ୍ରେ ଉଠିଥିଲା କିନ୍ତୁ ଭଲ ହେଇଛି। ଦେଖନ୍ତୁ ଫ୍ୟାମିଲି ଫଟୋଟା। ବା ଲାଷ୍ଟରେ ମା ପୁଅଙ୍କର ସବୁଠୁ ବଡ଼ ଫଟୋଟେ ଲାଗିଛି, ବଢ଼ିଆ ଲାଗୁଛି। ଏଇଠି ସରିଗଲା, ଆଉ ସେଥିରେ ଋଷି ବାବାଙ୍କର ଫଟୋଟେ। ଇଏ ଆଲବମ୍ଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଏମିତି ସବୁ ଆଲବମ୍ ପାଇବା ପାଇଁ ଶାରଳା ଷ୍ଟୁଡ଼ିଓକୁ, ଡିଜିଟାଲ ଷ୍ଟୁଡ଼ିଓକୁ କଣ୍ଟାକ୍ଟ କରିବେ। ହେଉଛି ରାଜା ଆମ ସାଙ୍ଗଟା, ତା କଣ୍ଟାକ୍ଟ କରିବେ।
ମୋ ସାଙ୍ଗରେ ଯାଉଛି ଅଜା ମୁଁ ଯିବି ଆମେ ଗାଡ଼ିରେ ଯାଉଛି ଆଜି ବୁଆ ଯିବା ଆଚ୍ଛା ଆଚ୍ଛା ବସିବା ଗାଡ଼ିରେ ବସିବା ଗାଡ଼ିରେ ବସିବା ସେ କ'ଣ କରିବ ଲୁ ଲୁ ପଖାଳ ଭାତ ଅଛି କଣ କରୁଛି ହେ